ଟୋପିବାଲା ଓ ମାଙ୍କଡ଼। ରଘୁ ନାମକ ଗୋଟିଏ ଲୋକ ଥିଲା। ସେ ଗାଁ ଗାଁ ବୁଲି ଟୋପି ବିକ୍ରି କରି ପଇସା ରୋଜଗାର କରୁଥିଲା। ଦିନେ ଏମିତି ଗୋଟିଏ ଗାଁରେ ଟୋପି ବିକ୍ରି କରିବା ପାଇଁ ଯାଇଥିଲା। ବୁଲି ବୁଲି ଯେତେବେଳେ ଥକିଗଲା, ଗୋଟେ ଗଛ ମୂଳରେ ଟିକେ ବିଶ୍ରାମ ନେବା ପାଇଁ ରହିଗଲା। ବିଶ୍ରାମ ନଉ ନଉ ସିଏ ନିଦରେ ଶୋଇପଡ଼ିଲା। ସେ ଗଛ ଡାଳରେ କିଛିଟା ମାଙ୍କଡ଼ ଥିଲେ। ତା ଭିତରୁ ଗୋଟେ ମାଙ୍କଡ଼ ଆସିଲା ରଘୁ ପାଖକୁ। ସେ ରଘୁର ମୁହଁକୁ ଚାହିଁଲା। ରଘୁ ଶୋଇଛି ନିଦରେ। ସେ ରଘୁର ଟୋପି ଟୋକେଇକି ଦେଖିଲା ଏବଂ ଗୋଟେ ଟୋପି ଆଣିଲା। ସେ ଦେଖିଲା, ରଘୁ ବି ଗୋଟେ ଟୋପି ତା ମୁଣ୍ଡରେ ପିନ୍ଧିଛି, ତ ସେ ଏଇଟାକୁ ମୁଣ୍ଡରେ ପିନ୍ଧନ୍ତି ବୋଲି ଭାବି ଟୋପିଟାକୁ ତା ନିଜ ମୁଣ୍ଡରେ ପିନ୍ଧିଲା। ତାକୁ ଦେଖିକି ବାକି ମାଙ୍କଡ଼ମାନେ ଆସିକି ଟୋକେଇରୁ ଟୋପି ଆଣିକି ନିଜ ନିଜ ମୁଣ୍ଡରେ ପିନ୍ଧିଲେ ଓ ଗଛ ଉପରକୁ ଚଢ଼ିଗଲେ। କିଛି ସମୟ ପରେ ରଘୁର ନିଦ ଭାଙ୍ଗିଲା। ସେ ଦେଖିଲା ବେଳକୁ ତା ଟୋକେଇରେ ଗୋଟିଏ ବି ଟୋପି ନାହିଁ। ଟୋପି ଗୁଡ଼ାକ କିଏ ନେଲା, କିଏ ନେଲା ଭାବି ଭାବି ମୁଣ୍ଡ ଟେକି ଉପରକୁ ଦେଖିଲା ବେଳକୁ ଜାଣିଲା ଯେ ସବୁ ଟୋପି ମାଙ୍କଡ଼ମାନେ ନେଇଯାଇଛନ୍ତି। ମାଙ୍କଡ଼ମାନଙ୍କୁ ଯେତେ ମାଗିଲା, ମାଙ୍କଡ଼ମାନେ ଦେଲେ ନାହିଁ। କେମିତି ସେ ଟୋପି ଗୁଡ଼ାକ ଆଣିବ ଆଣିବ ବୋଲି ଭାବୁ ଭାବୁ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ସେ ଜାଣିଥିଲା ଯେ ମାଙ୍କଡ଼ମାନେ ଅନୁକରଣ ପ୍ରିୟ। ଯିଏ ଯାହା କରିବ, ସେମାନେ ସେମିତି କରନ୍ତି। ଏହା ଭାବି ସେ ନିଜ ମୁଣ୍ଡରେ ପିନ୍ଧିଥିବା ଟୋପିଟିକୁ କାଢ଼ି ଫିଙ୍ଗିଦେଲା। ମାଙ୍କଡ଼ମାନେ ଭାବିଲେ ଯେ ଲୋକଟା କାହିଁକି ଟୋପି ଫିଙ୍ଗିଦେଲା, କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ଏହା ଭାବି ସେମାନେ ବି ନିଜ ନିଜ ଟୋପି ଫିଙ୍ଗିଦେଲେ। ରଘୁ ସବୁ ଟୋପି ଗୋଟେଇକି ଟୋକେଇ ଭିତରେ ପୂରେଇକି ଘରକୁ ଚାଲିଗଲା। ଅସୁବିଧା ସମୟରେ ଧୈର୍ଯ୍ୟହରା ନ ହୋଇକି ବୁଦ୍ଧିର ସହିତ କାମ କରିବା ଉଚିତ, ତାହା ଏ କାହାଣୀରୁ ଆମେ ଶିକ୍ଷା ପ୍ରାପ୍ତ କରୁଛେ। ଏ କାହାଣୀ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।